ବ୍ୟାଙ୍କ ମ୍ୟାନେଜରଙ୍କ ଦେଶୀ କୁକୁଡ଼ା ନିଶା। 12 ଲକ୍ଷ ଟଙ୍କାର ଲୋନ୍ ପାଇଁ ଖାଇଗଲେ ପ୍ରାୟ 40 ହଜାରର କୁକୁଡ଼ା। ଲୋନ୍ କରାଇଦେବା ପାଇଁ କହି ଖାଇଦେଲେ 39 ହଜାର ଟଙ୍କାର କୁକୁଡ଼ା। ହେଲେ ମନ ଭାଙ୍ଗିଗଲା ପରେ ପ୍ରତିଶ୍ରୁତିରୁ ଓହରିଗଲେ। ଲୋନ୍ ହୋଇପାରିବନି କହି ଚାଷୀଙ୍କୁ ମନା କରିଦେଇଥିବା ଜଣାପଡ଼ିଛି। ଛତିଶଗଡ଼ ମସ୍ତୁରୀ ସ୍ଥିତ ଜଣେ ବ୍ୟାଙ୍କ ମ୍ୟାନେଜର ଏଭଳି କରିଥିବାର ଖବର ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଜଣେ ଚାଷୀ ଚାଷ ଆଶାରେ ବ୍ୟାଙ୍କ ମ୍ୟାନେଜରଙ୍କ ନିକଟରେ ପହଞ୍ଚିଥିଲେ। ତେବେ ଲୋନ୍ ପାଇଁ ଦେଶୀ କୁକୁଡ଼ାର ଆବଶ୍ୟକ ବୋଲି ମ୍ୟାନେଜର କହିଥିଲେ। ଏହାପରେ ପ୍ରତିଦିନ ଚାଷୀ ଜଣକ କୁକୁଡ଼ା ଖାଇବା ପାଇଁ ଦେଉଥିଲା। ପ୍ରାୟ 39 ହଜାର ଟଙ୍କାର କୁକୁଡ଼ା ଏବଂ 10% କମିଶନ ସତ୍ତ୍ୱେ ବ୍ୟାଙ୍କ ମ୍ୟାନେଜର ଋଣ ଦେବାକୁ ମନା କରିଦେଇଛନ୍ତି। ତେବେ ବ୍ୟବସାୟ ବଢ଼ାଇବା ପାଇଁ ସ୍ୱପ୍ନ ଦେଖିଥିବା ଚାଷୀଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଇଛି। ସେ କୌଣସି ଉପାୟ ନ ପାଇ ଦେଶୀ କୁକୁଡ଼ା ବାବଦ ଟଙ୍କା ବ୍ୟାଙ୍କ ମ୍ୟାନେଜରଙ୍କୁ ମାଗିଥିଲେ। ହେଲେ ସେ ଟଙ୍କା ମଧ୍ୟ ସେ ଦେଇନଥିଲେ। ଧୋକା ପାଇବା ପରେ ଚାଷୀ ଜଣକ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ଅଫିସରେ ଅଭିଯୋଗ କରିଥିଲେ। ମ୍ୟାନେଜରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ କୁକୁଡ଼ା ପଇସା ଫେରାଇବା ପାଇଁ ଚାଷୀ ଜଣକ ଦାବି ରଖିଛନ୍ତି।